ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ engineer Chandan Kumar Tripathi, founder chairman, J institute of paramedical science. ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ସେଗମେଣ୍ଟକୁ, ଯାହାର ନାଁ ହେଉଛି ପଙ୍ଗୁଂ ଲଙ୍ଘୟତେଗିରି, ଯାହାର ନାଁ ହେଉଛି ପଙ୍ଗୁଂ ଲଙ୍ଘୟତେଗିରି। ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ବା ବ୍ୟକ୍ତିତ୍ୱ ତାଙ୍କୁ କହିହେବନି, ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ସାଧାରଣ ମାନବିକ ଜୀବନରେ ସେ ଏମିତି କିଛି କର୍ମ କରିଯାଇଛନ୍ତି। ସେ ତାଙ୍କ ଇହଲୀଳା ସମ୍ବରଣ କରିସାରିଲେଣି। ସେ ଏମିତି କିଛି କର୍ମ କରିଯାଇଛନ୍ତି, ଯାହାଙ୍କୁ ଆମେ ମନେ ପକାଇଲେ ଆମର ମାନସିକ ଜୀବନ ବା ଏଇ ଯେଉଁ ସମଗ୍ର ଜୀବନ ଖୁସି ଅନୁଭୂତ ହୁଏ। ସେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ କହିଥିବା କଥା ସାରା ବିଶ୍ୱରେ ଚହଳ ପରି ଖେଳି ଯାଇଥିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ସେ ସନ୍ଥ ଭୀମ ଭୋଇ, ଯିଏକି ଏଇ ଭଗବାନଙ୍କ ସୃଷ୍ଟିରେ ଅନ୍ଧ ଭାବରେ ଜନ୍ମଗ୍ରହଣ କରିଥିଲେ ଓ ସୁଦୂର ସମ୍ବଲପୁରର ରେଢ଼ାଖୋଲ ଠାରେ 1846 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ସାଧୁ, ବିପ୍ଳବୀ, ଯେଉଁ ଅଲେଖ ଧର୍ମର ସେ ପ୍ରଚାରକ ଥିଲେ। ସେ ଯେତେବେଳେ ପ୍ରଥମେ ତାଙ୍କର ବାଲ୍ୟ ଜୀବନ ଅତିବାହିତ କରୁଥିଲେ, ସେ କେବେ ହେଲେ ପାଠ ପଢ଼ି ନାହାନ୍ତି, ସେ କେବେ ହେଲେ ବିଦ୍ୟା ଗ୍ରହଣ କରିନାହାନ୍ତି। କିନ୍ତୁ ସେ ଅଲେଖ ମହିମା ଧର୍ମର ପ୍ରଚାରକ, ଯିଏ ଅଲେଖ ମହିମା ଧର୍ମକୁ ଆରମ୍ଭ କରିଥିଲେ। ମହିମା ବାବାଙ୍କର ସଂସ୍ପର୍ଶରେ ଆସି ମହିମା ଧର୍ମ ଗ୍ରହଣ କରିଥିଲେ ଓ ସାରା ବିଶ୍ୱରେ ମହିମା ଧର୍ମର ପ୍ରଚାରର ଭାଗ ନେଇଥିଲେ। ମହିମା ଧର୍ମର ପ୍ରଚାର ସମୟରେ ସେ 132 ଖଣ୍ଡ ବହି ଲେଖିଥିଲେ। ସେ ବହି ମଧ୍ୟରୁ ସ୍ମୃତି ଚିନ୍ତାମଣି ବୋଲି ଖଣ୍ଡେ ବହି ବହୁତ ଆଦର ଓ ବହୁତ ପ୍ରସାର ହେଇଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, 132 ଖଣ୍ଡ ବହିକୁ ସେ ମୁଖସ୍ଥ କରି ରଖିଥିଲେ। ସେ ଯେଉଁ 132 ଖଣ୍ଡ ବହି ଲେଖିଥିଲେ ବା କାହା ଦ୍ୱାରା ଲେଖେଇଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ 132 ଖଣ୍ଡ ବହି ଯାକ ମୁଖସ୍ଥ କରି ରଖିଥିଲେ। କୌଣସି ସଭା ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ କେହି ଯଦି ତାଙ୍କୁ ଅନୁରୋଧ କରୁଥିଲା, ସେ 132 ଖଣ୍ଡ ବହିର ଯେକୌଣସି ଜାଗାରୁ ଗାଇ ପାରୁଥିଲେ ବା କହି ବୁଝେଇ ପାରୁଥିଲେ। ତାଙ୍କ ମାନେ ଧର୍ମରେ ଅନୁପ୍ରାଣିତ ହୋଇ ବହୁ ଦେଶ ବିଦେଶ, ବାହାର ରାଜ୍ୟର ଲୋକମାନେ ଆସି ତାଙ୍କ ସହିତ ମିଶି ମହିମା ଧର୍ମର ଗ୍ରହଣ କରିଥିଲେ। ସେ ଜାତିବାଦର ଘୋର ବିରୋଧୀ ଥିଲେ। ସେ ଜାତିବାଦର ଘୋର ବିରୋଧୀ ଥିଲେ। ସେ ସେତେବେଳେ ସାଂସ୍କୃତିକ ବିପ୍ଳବ ଆଣିଥିଲେ। ସେ ମହିମା ଧର୍ମରେ ସାମିଲ ହେଲା ପରେ ସାଂସ୍କୃତିକ ବିପ୍ଳବ ଆଣିଥିଲେ। ତାଙ୍କର ବାଲ୍ୟ ଜୀବନ ଅତି ଦୟନୀୟ ଅବସ୍ଥାରେ କଟିଥିଲା। ସେ ଛେଳି ଗୋରୁ ଜଗି ନିଜର ବାଲ୍ୟ ଜୀବନ ଅତିବାହିତ କରିଥିଲେ। ବିଦ୍ୟା କ'ଣ ସେ ଜାଣିନଥିଲେ। କିନ୍ତୁ ସେ ଯେତେବେଳେ ମହିମା ଗୁରୁଙ୍କ ସହିତ ପ୍ରଥମେ ମିଶିଲେ, ତାଙ୍କର ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିଲା। ତା ବଳରେ ସେ 132 ଖଣ୍ଡ ବହି ଲେଖିପାରିଥିଲେ। କହିବାର ତାତ୍ପର୍ଯ୍ୟ, କହିବାର କଥା ଆପଣମାନେ ବୁଝିପାରୁଥିବେ। ଯଦି ଜଣେ ଜାତିରେ କନ୍ଧ ହୋଇ, ଆଖିରେ ଅନ୍ଧ ହୋଇ 132 ଖଣ୍ଡ ବହି ମୁଖସ୍ଥ କରି ଲେଖିବାର ସ୍ୱପ୍ନ ଦେଖିପାରିଲେ, ଏହା ପ୍ରଭୁଙ୍କ କୃପା। ଏଇ ପ୍ରଭୁଙ୍କ କୃପା ଦ୍ୱାରା ମୁଁ କନସେପ୍ଟଟି ଯେହେତୁ ପଙ୍ଗୁଂ ଲଙ୍ଘୟତେଗିରି, ତ ଆପଣଙ୍କୁ ବୁଝେଇବାର କଥା ହେଲା ଯେ ପଙ୍ଗୁଟିଏ ବି ଗିରିକି ବା ପର୍ବତକୁ ଲଙ୍ଘନ କରିପାରିବ। ଯଦି ସେ ଅନ୍ଧ ହୋଇ 132 ଖଣ୍ଡ ବହି ଲେଖିପାରିଲେ, ମନେ ରଖିପାରିଲେ, ମହିମା ଧର୍ମର ପ୍ରଚାର କରିପାରିଲେ, ସେ ଜଣେ ସାଧାରଣ ମନୁଷ୍ୟ ହିଁ ନାହାନ୍ତି। ତାଙ୍କୁ ପ୍ରଭୁଙ୍କ ଆଖ୍ୟା ବି ଦିଆଯାଇଛି। ଜୋରନ୍ଦା ଯାଆନ୍ତୁ, ଜାଣିପାରିବେ। ତାଙ୍କୁ ପ୍ରଭୁଙ୍କ ଆଖ୍ୟା ବି ଦିଆଯାଇଛି। ଆଜି ବି କୌଣସି ମହିମା, ଅଲେଖ ମହିମାଙ୍କର ଧ୍ୱନି ହେଲେ ତାଙ୍କୁ ସନ୍ଥ ଭୀମଭୋଇଙ୍କୁ ମନେ ପକାଯାଏ। ସନ୍ଥ ଭୀମଭୋଇଙ୍କର ଆଦୃତ ଭଜନ ମାଳା ଗୁଡ଼ିକ ଗାନ କରାଯାଏ। ସେ ଯଦି ଏତେ ଏଇ ଜାଗାରୁ ଆସି ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି ବା ସେ ଯଦି ଜଣେ ଅନ୍ଧ ବ୍ୟକ୍ତି ହେଇ ଆଜି ସାରା ବିଶ୍ୱରେ ପୂଜନୀୟ ହେଇପାରିଛନ୍ତି, ତାହେଲେ ଚେଷ୍ଟା କଲେ ଆପଣ କାହିଁକି ନୁହନ୍ତି? ଆପଣ ଯଦି ଆପଣଙ୍କ ଚିନ୍ତାଧାରା ବଦଳାଇବେ, ତାହେଲେ ଦେଶ ବି ବଦଳିବ। ଜୟ ଜଗନ୍ନାଥ।